ସାହାଯ୍ୟ କରିବ ନିଜ ଉପରେ ବିଶ୍ୱାସ ରଖି ଜୀବନରେ ନିଜ ଲକ୍ଷ୍ୟ ପଥରେ ଆଗକୁ ବଢ଼ିବା ପାଇଁ। ହଁ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁ ଯେଉଁ ଫର୍ମୁଲା ମୁଁ ଆପଣଙ୍କୁ କହିବି, ତାକୁ ମନ ଦେଇ ଶୁଣିବେ, ଯାହା ଆପଣଙ୍କୁ ଆପଣଙ୍କ ଜୀବନର ସବୁଠାରୁ ଖରାପ ସମୟରେ ମଧ୍ୟ କେବେ ହାରିବାକୁ ଦେବନି। କଥାରେ ଅଛି ନା ବନ୍ଧୁ, ମନରୁ ହାରିଯାଇଥିବା ବ୍ୟକ୍ତି ନିଜ ମୃତ୍ୟୁ ପୂର୍ବରୁ ହିଁ ମରିଯାଇଥାଏ। ସେଥିପାଇଁ ଜୀବନର ଏଇ ଯୁଦ୍ଧରେ ନିଜର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିବା ଶିଖନ୍ତୁ। ଫର୍ମୁଲା ନମ୍ବର 1, କଷ୍ଟ ସମୟରେ ଧୈର୍ଯ୍ୟ ରଖନ୍ତୁ। ଜୀବନ ଯୁଦ୍ଧର ଅନ୍ୟ ନାମ ହେଉଛି ଧୈର୍ଯ୍ୟ। ଜୀବନ ଏଭଳି ଏକ ଯୁଦ୍ଧ, ଯେଉଁଠି ଦରକାର ପଡ଼ିଲେ ଆପଣଙ୍କୁ ନିଜ ସହିତ ମଧ୍ୟ ଯୁଦ୍ଧ କରିବାକୁ ପଡ଼ିବ, ଯାହା ପାଇଁ ଆପଣଙ୍କୁ ପ୍ରସ୍ତୁତ ରହିବାର ଆବଶ୍ୟକତା ଅଛି। ଆପଣଙ୍କ ପାଖରେ ସେତିକି ଶକ୍ତି ତ ନିଶ୍ଚିତ ଅଛି ଯେ ଆପଣଙ୍କ ଆଗକୁ ଯେତେ ବଡ଼ ସମସ୍ୟା ଆସିଲେ ମଧ୍ୟ ଆପଣ ତାକୁ ଦୃଢ଼ତାର ସହିତ ସାମ୍ନା କରିପାରିବେ। କେବଳ ଆବଶ୍ୟକତା ଅଛି ତ ନିଜ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିବା। ଯଦି ଆପଣ ନିଜକୁ ନିଜ ନିୟନ୍ତ୍ରଣରେ ରଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ବି ରଖିପାରୁନାହାନ୍ତି, ତେବେ ନିଜ ପାଇଁ ପୁରା ଦିନର ଗୋଟେ ରୁଟିନ୍ ପ୍ରସ୍ତୁତ କରନ୍ତୁ ଏବଂ କୌଣସି ବି ପରିସ୍ଥିତିରେ ସେ ରୁଟିନ୍କୁ ଫଲୋ ନିଶ୍ଚିତ କରନ୍ତୁ। ମନର ଶାନ୍ତି ପାଇଁ ମେଡିଟେସନ୍ ବା ଧ୍ୟାନ କରିବା ଆରମ୍ଭ କରନ୍ତୁ। ଶରୀରକୁ ମଜବୁତ କରିବା ପାଇଁ ଏକ୍ସରସାଇଜ୍ ବା ବ୍ୟାୟାମ କରିବା ଆରମ୍ଭ କରନ୍ତୁ। ନିଜକୁ ଖୁସି ରଖିବା ପାଇଁ ଖାଲିରେ କେବଳ ବସି ନ ରହି ନିଜକୁ ବ୍ୟସ୍ତ ରଖିବା ଆରମ୍ଭ କରନ୍ତୁ। ନିଜ ବିଚାରକୁ ଏବଂ ଭାବନାକୁ ନିୟନ୍ତ୍ରଣରେ ରଖିବା ଆରମ୍ଭ କରନ୍ତୁ। ଯଦି ଆପଣଙ୍କ ଭିତରେ ଧୈର୍ଯ୍ୟ, ସହନଶୀଳତା ଏବଂ ସବୁଠାରୁ ବଡ଼ ନିଜ ଉପରେ ବିଶ୍ୱାସ କରିବାର କ୍ଷମତା ନଥିବ, ତେବେ ଆପଣ ଏଭଳି ହଜାରେ ଭିଡ଼ିଓ ଦେଖନ୍ତୁ, ଲକ୍ଷେ ଭିଡ଼ିଓ ଦେଖନ୍ତୁ, କିଛି ବି ଲାଭ ହେବନି। ଯଦି ଆପଣ ନିଜ ଭିତରୁ ହିଁ ନିଜ ଉପରେ ବିଶ୍ୱାସ ନ ରଖିବେ, ଜିତିବାର ଜିଦ୍ ନ ରଖିବେ, ତେବେ 5 ମିନିଟ୍ରେ ହିଁ ଭିଡ଼ିଓର ସବୁ ନିଶା ବାହାରିଯିବ। ସର୍ବପ୍ରଥମେ ନିଜ ପାଖରୁ ଆରମ୍ଭ କରନ୍ତୁ। ହଁ, ମୁଁ ମାନୁଛି, କେହି ବି ସମ୍ପୂର୍ଣ୍ଣ ରୂପେ ପରଫେକ୍ଟ ହେଇନଥାନ୍ତି, କିନ୍ତୁ ପୂର୍ବ ଅପେକ୍ଷା ନିଜକୁ ଆଉ ଟିକେ ଅଧିକ ଭଲ ତ ନିଶ୍ଚିତ କରିପାରିବେ। ଜୀବନରେ ଏହି ଯୁଦ୍ଧରେ ଆପଣଙ୍କୁ ଲଢ଼ିବା ପାଇଁ ପଡ଼ିବ ଏବଂ ଯେତେ ଥର ତଳେ ପଡ଼ିଲେ ମଧ୍ୟ ପୁଣି ଦୃଢ଼ତାର ସହିତ ଛିଡ଼ା ହେବା ପାଇଁ ପଡ଼ିବ ଏବଂ ସେ ପର୍ଯ୍ୟନ୍ତ ଲଢ଼ିବା ପାଇଁ ପଡ଼ିବ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ପରିଚୟ ଏ ଦୁନିଆ ଆଗରେ ନ ପହଞ୍ଚିଛି। ଯେତେବେଳେ ଜୀବନରେ କୌଣସି ମାର୍ଗ ଦେଖା ନଯାଏ, ସେତେବେଳେ ଧୈର୍ଯ୍ୟର ମାର୍ଗ ହିଁ ଆପଣଙ୍କୁ ଉଚିତ ମାର୍ଗ ଦେଖାଇଥାଏ। ଆପଣଙ୍କୁ କେବଳ ଶାନ୍ତିର ସହିତ, ଏକାଗ୍ରତାର ସହିତ ନିଜ କର୍ମ କରିବାର ଅଛି। ଦୁଃଖର ଏ ରାତି ନିଶ୍ଚିତ ପାହିବ ଏବଂ ସୁଖର ସେ ସକାଳ ସୂର୍ଯ୍ୟଙ୍କ ସୁନେଲି କିରଣ ସହିତ ସଫଳତାର ନୂଆ ଉର୍ଜା ନେଇ ନିଶ୍ଚିତ ଆସିବ। କେବଳ ଏତିକି ମନେ ରଖନ୍ତୁ ବନ୍ଧୁ, ଏଇ ନୂଆ ସକାଳରେ ଆପଣଙ୍କୁ ମଧ୍ୟ ଏକ ନୂଆ ଆରମ୍ଭ କରିବା ପାଇଁ ପଡ଼ିବ ଏବଂ ଏଇ ନୂଆ ଆରମ୍ଭରୁ ହିଁ ଆପଣଙ୍କ ଜୀବନରେ ଏକ ନୂଆ ଯାତ୍ରାର ଆରମ୍ଭ ହେବ, ଯାହା ସମ୍ପୂର୍ଣ୍ଣ ରୂପେ ସକାରାତ୍ମକତାରେ ପରିପୂର୍ଣ୍ଣ ଥିବ। ଏ ଜୀବନ ଏକ ଯାତ୍ରା ହିଁ ତ ଅଟେ ମୋର ବନ୍ଧୁ, ଯେଉଁଠି ଭଲ, ଖରାପ, ସୁଖ, ଦୁଃଖ ସବୁ ଆସିବ, ଯାହା ସ୍ୱାଭାବିକ ମଧ୍ୟ। ନିଜ ଖରାପ ସମୟରେ ମଧ୍ୟ ଜୀବନର ଏ ଯାତ୍ରା ଆପଣ ହସି ହସି କାଟନ୍ତୁ। ନିଜ ଭିତରେ ଧୈର୍ଯ୍ୟ ଶକ୍ତି ଏବଂ ନିୟନ୍ତ୍ରଣକୁ ସବୁବେଳେ ବଜାୟ ରଖନ୍ତୁ। ଯେଉଁ ଜିନିଷ ବା ଯେଉଁ ମଣିଷ ଠାରୁ ଆପଣଙ୍କୁ କଷ୍ଟ ମିଳୁଛି, ତାଠାରୁ ସବୁବେଳେ ନିଜକୁ ଦୂରେଇ ରଖନ୍ତୁ। ନିଜ ସ୍ୱପ୍ନ ପାଇଁ ଏବଂ ନିଜ ପାଇଁ ଜୀବନକୁ ନିଜ ହିସାବରେ ବଞ୍ଚିବା ଆରମ୍ଭ କରନ୍ତୁ। ଫର୍ମୁଲା ନମ୍ବର 2, ବିଶ୍ୱାସ ରଖନ୍ତୁ, ଆପଣଙ୍କ ଅକାତ ଏ ଦୁନିଆ ନିଶ୍ଚିତ ଦେଖିବ। ଉଡ଼ିବା ପାଇଁ କେବଳ ଡେଣା ଯଥେଷ୍ଟ ନୁହେଁ ବନ୍ଧୁ, ସେ ଉଚ୍ଚତାକୁ ଛୁଇଁବା ପାଇଁ ସେତିକି ସାହସ ମଧ୍ୟ ଥିବା ଦରକାର। ଆପଣ କେତେ ଉଚ୍ଚରେ ଉଡ଼ିବେ, ତାହା ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ସାହସ ଏବଂ ବିଶ୍ୱାସ ଉପରେ ନିର୍ଭର କରେ। ସେଥିପାଇଁ ଆପଣଙ୍କ ସ୍ୱପ୍ନକୁ ବାସ୍ତବ ରୂପ ଦେବା ପାଇଁ ନିଜ ଭିତରେ ସେ ଜିଦ୍, ଧୈର୍ଯ୍ୟ, ବିଶ୍ୱାସ ଏବଂ ସାହସ ରହିବା ନିହାତି ଆବଶ୍ୟକ ଅଟେ। ଆରେ, ଆଉ କେତେ କେତେ ଆଉ ନିଜର ପରିଚୟକୁ ଅନ୍ୟ ଆଖିରେ ଖୋଜିବେ? ଥରେ ଆଇନା ଆଗରେ ଛିଡ଼ା ହେଇ କେବେ ନିଜକୁ ଦେଖନ୍ତୁ, ଆପଣ ନିଶ୍ଚିତ ବୁଝିପାରିବେ ଆପଣଙ୍କ ଭିତରେ ସେ ସବୁ ପ୍ରତିଭା ଅଛି, ଯାହା ଏକ ସଫଳ ବ୍ୟକ୍ତି ପାଖରେ ରହିବା ଦରକାର। ବାସ୍, ନିଜକୁ ଏବଂ ନିଜ ପ୍ରତିଭାକୁ ଚିହ୍ନିବା ପାଇଁ ଥରେ ମାତ୍ର ନିଜ ଉପରେ ସମ୍ପୂର୍ଣ୍ଣ ଦୃଢ଼ ବିଶ୍ୱାସ କରି ଦେଖନ୍ତୁ ବନ୍ଧୁ। ଏ ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯେ ଆପଣଙ୍କ ମାର୍ଗରେ ବାଧା ସୃଷ୍ଟି କରିପାରିବ। ପୁରା ଜୀବନକୁ ଭଲ କରି ଗଢ଼ି ତୋଳିବାର ବିଚାର କରନ୍ତୁନି ବନ୍ଧୁ, ନିଜର ଆଜିର ଦିନକୁ ହିଁ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। ଦିନର ଆରମ୍ଭକୁ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ଆପେ ଆପେ ହିଁ ପୁରା ଜୀବନ ଭଲ ହେଇଯିବ। ବିଲକୁଲ ବି ନିରାଶ ହୁଅନ୍ତୁନି। ଦିନରେ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ତାକୁ ସାହସର ସହିତ ସାମ୍ନା କରନ୍ତୁ। ଦେଖିବେ ଆପଣଙ୍କୁ ପାହାଡ଼ ଭଳି ଲାଗୁଥିବା ସମସ୍ୟା ପାଣି ଭଳି ପଳେଇବ। ଆରେ, ଜୀବନର ପ୍ରକୃତ ବିଜେତା ତ ସେଇ ଲୋକ ଯିଏ ନିଜ ଜୀବନର ସବୁଠାରୁ ଖରାପ ପରିସ୍ଥିତିକୁ ମଧ୍ୟ ମୁହଁରେ ହସ ରଖି ପାର କରିଦିଏ। ଆପଣଙ୍କୁ ମଧ୍ୟ ନିଜ ଜୀବନର ବିଜେତା ହେବାର ଅଛି। ପରିଶ୍ରମ ସେଇ ପର୍ଯ୍ୟନ୍ତ କରନ୍ତୁ, ଯୋଉ ପର୍ଯ୍ୟନ୍ତ ଆପଣଙ୍କୁ ଏ ଦୁନିଆର ସବୁଠାରୁ ଦାମୀ ଜିନିଷ ସବୁଠାରୁ ଶସ୍ତା ନ ଲାଗିଛି। ଫର୍ମୁଲା ନମ୍ବର 3, ନିଜ ଜୀବନ ସହିତ ମିତ୍ରତା କରନ୍ତୁ। ମିତ୍ର ସିଏ ହେଇଥାଏ ଯେ ଆପଣଙ୍କ ବିତି ଯାଇଥିବା କାଲିକୁ ବୁଝେଇ ପାରେ, ଆପଣଙ୍କ ଭବିଷ୍ୟତ ଉପରେ ବିଶ୍ୱାସ ରଖେ ଏବଂ ଆପଣଙ୍କ ବର୍ତ୍ତମାନକୁ ନିସଙ୍କୋଚ ଭାବରେ ସ୍ୱୀକାର କରେ। ଜୀବନରେ ଅନେକ ଲୋକ ଆସିବେ ଏବଂ ଅନେକ ଲୋକ ଯିବେ ମଧ୍ୟ, କିନ୍ତୁ ଆପଣ କାହା ଉପରେ ବି ନିର୍ଭର ହେଇ ରହିବେନି। ଆପଣଙ୍କ ନିଜ ଜୀବନ ଯିଏ ଆପଣଙ୍କୁ କଷ୍ଟ ଦେଉଛି, ଦୁଃଖ ଦେଉଛି, ଆପଣଙ୍କ ଆଖିରେ ଲୁହ ଦଉଛି, ତାକୁ ହିଁ ଆପଣ ନିଜର ମିତ୍ର କରିଦିଅନ୍ତୁ। ଯଦି ଆପଣ ଏଇ ଦୁଃଖ, କଷ୍ଟ, ଲୁହକୁ ନିଜର ମିତ୍ର କରିଦେବେ, ତେବେ କେତେ ବି ସମସ୍ୟା ଆସିଲେ ମଧ୍ୟ ଆପଣ ନିଜ ମିତ୍ର ସହିତ ଖୁସି ରହିବା ଶିଖିଯିବେ। ତାପରେ ଦୁନିଆର କେହି ବି ଆପଣଙ୍କ ସାମ୍ନାକୁ ଆସୁ, ଆପଣଙ୍କୁ ସାମାନ୍ୟ ବି ଦୁଃଖ ଦେଇପାରିବନି। ଜୀବନରେ ଖୁସି ରହିବାର ଆପଣଙ୍କୁ ଏଭଳି ଏକ ଜ୍ଞାନ ପ୍ରାପ୍ତି ହେବ, ଯେଉଁ ଜ୍ଞାନକୁ ବହୁତ କମ ଲୋକ ହିଁ ଜାଣିପାରନ୍ତି। ନିଜ ଜୀବନକୁ ନିଜର ଏଭଳି ଏକ ମିତ୍ର କରି ଗଢି ତୋଳନ୍ତୁ ଯେ ଆପଣଙ୍କୁ ଠିକ ଭୁଲର ରାସ୍ତା ସବୁବେଳେ ଦେଖେଇବ। ତା ଉପରେ ଏତେ ବିଶ୍ୱାସ ରଖନ୍ତୁ ଯେ ସେ ଆପଣଙ୍କୁ କେବେ ହାରିବା ପାଇଁ ଦେବନି। ନିଜ ପରିଶ୍ରମକୁ ସବୁବେଳେ ବଜାୟ ରଖନ୍ତୁ। ତାପରେ ଦେଖିବେ, ନା ଆପଣ ନିଜ ଠାରୁ ହାରିବେ, ନା ଏ ଦୁନିଆ ଠାରୁ। ଆପଣ ନିଜକୁ ଏତେ ସୁଦୃଢ କରିଦେବେ ଯେ ବଡ ବଡ ସମସ୍ୟା ମଧ୍ୟ ଆପଣଙ୍କୁ ଛୋଟ ଲାଗିବ। ଜୀବନର ଫର୍ମୁଲା ନମ୍ବର 4 ହେଉଛି, ବିଫଳତାର ମାଡ଼ରେ ତଳେ ପଡ଼ିଲେ ମଧ୍ୟ ପୁଣି ସାହସର ସହିତ ଛିଡ଼ା ହୁଅନ୍ତୁ। ପ୍ରତ୍ୟେକ ଜିନିଷ ତଳେ ପଡ଼ିଲେ ଭାଙ୍ଗିଯାଏ କିମ୍ବା ନଷ୍ଟ ହେଇଯାଏ, କିନ୍ତୁ ସଫଳତା ହିଁ ଏପରି ଗୋଟେ ଜିନିଷ ଯାହା ତଳେ ପଡ଼ି ଉଠିବା ପରେ ହିଁ ମିଳିଥାଏ। ଯଦି ଆପଣ ଏପରି ଭାବୁଛନ୍ତି କି ବିଫଳତା ବିନା ହିଁ ଆପଣଙ୍କୁ ସଫଳତା ମିଳିଯିବ, ତାହା ଆପଣଙ୍କର ଏକ ଭ୍ରମ ଧାରଣା ହେଇପାରେ। କିନ୍ତୁ ଏହା ଆବଶ୍ୟକ ମଧ୍ୟ ନୁହେଁ ଯେ ସଫଳତା ପାଇବା ପାଇଁ ବିଫଳ ହେବା ପାଇଁ ପଡ଼ିବ। କିନ୍ତୁ ଏହା ସତ୍ୟ ମଧ୍ୟ ଯେ ବିଫଳତାରୁ ପ୍ରାପ୍ତ ହୋଇଥିବା ସଫଳତା ଆପଣଙ୍କୁ ଦୀର୍ଘ ଦିନ ପର୍ଯ୍ୟନ୍ତ ସଫଳତାରେ ତିଷ୍ଠେଇକି ରଖିଥାଏ। ଛୋଟ ଛୁଆଟି ଯେତେବେଳେ ଚାଲିବା ଆରମ୍ଭ କରେ, ସେ ବାରମ୍ବାର ପଡ଼େ, ପୁଣି ଉଠେ, ପୁଣି ପଡ଼େ, ପୁଣି ଉଠି ଚାଲିବା ପାଇଁ ଚେଷ୍ଟା କରେ ଏବଂ ଶେଷରେ ସଫଳ ମଧ୍ୟ ହୁଏ ଆଉ ଗୋଟେ ବହୁତ ବଡ଼ ଶିକ୍ଷା ମଧ୍ୟ ଦେଇଯାଏ। ସଫଳତା ପାଇବା ପାଇଁ ଯେତେ ଥର ତଳେ ପଡ଼ିଲେ ମଧ୍ୟ ପୁଣି ଛିଡ଼ା ହେବାର ସାହସ ରଖିବା ହିଁ ପ୍ରକୃତ ସଫଳ ବ୍ୟକ୍ତିର ପରିଚୟ। ମୁଁ ଆଉ ଥରେ ଆପଣଙ୍କୁ ଜୀବନର ଏଇ ଚାରିଟି ଫର୍ମୁଲା କହି ରଖୁଛି, ତାକୁ ନିଶ୍ଚିତ ମନେ ରଖନ୍ତୁ। ତାପରେ ଦେଖିବେ, ଆପଣଙ୍କର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ ଏବଂ ଆପଣଙ୍କ ଔକାତ ଏ ଦୁନିଆ ନିଶ୍ଚିତ ଜାଣିବ। ଫର୍ମୁଲା ନମ୍ବର 1, ଜୀବନର କଷ୍ଟ ସମୟରେ ଧୈର୍ଯ୍ୟ ରଖନ୍ତୁ। ଫର୍ମୁଲା ନମ୍ବର 2, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଫର୍ମୁଲା ନମ୍ବର 3, ନିଜ ଜୀବନ ସହିତ ମିତ୍ରତା କରନ୍ତୁ। ଫର୍ମୁଲା ନମ୍ବର 4, ବିଫଳତାର ମାଡ଼ରେ ତଳେ ପଡ଼ିଲେ ମଧ୍ୟ ପୁଣି ସାହସର ସହିତ ଛିଡ଼ା ହୁଅନ୍ତୁ। ତେବେ ଉଠନ୍ତୁ ଏବଂ ଆଗକୁ ବଢି ଚାଲନ୍ତୁ ନିଜ ଲକ୍ଷ୍ୟ